भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशुअनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगत्पते गोपेश गोपिका कंत राधा कंत नमोस्तुते। ध्यायेदजनुबाहुं धृतधरधनुषं बद्धपद्मासनस्थं। सेई बद्धपद्म आसनरे बसिथिबा भगवानंकर सेई अभय चरणार बिंदुकु जदि आमे प्रतिदिन प्रतिक्षणरे स्मरण न करिबा तेबे जीवनरे लाभ कोन अछि। ଜୀବନରେ ଲାଭ ହେଉଛି କ'ଣ? ଭାଗବତ ସେଇ କଥା କହିଛନ୍ତି, ଶାସ୍ତ୍ର ପୂର୍ବରୁ ସେଇ କଥା କହିଛନ୍ତି। ମନୁଷ୍ୟ ଜନ୍ମର ଏ ଲାଭ ଗୋବିନ୍ଦେ ଯଦି ଗୋବିନ୍ଦେ କରେ ଭାବ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ସକାଳ ସମୟ ହେଲା, ସକାଳ ସମୟରେ ଆମେ ଗୁରୁ ଗୁରୁଜନ ମାନଙ୍କୁ ପ୍ରଣାମ କଲେ, ନିବେଦନ କଲେ, ଆମର କର୍ମକ୍ଷେତ୍ରରେ ଆମେ ବାହାରିଲେ। ଏ କର୍ମକ୍ଷେତ୍ରରେ ବାହାରିବା ସମୟରେ ଯଦି ଆମ ଜୀବନରେ ଯେ ପ୍ରସଙ୍ଗ ଗତକାଲି ଆମେ ଶ୍ରବଣ କରୁଥିଲେ ଯେ ପୁଣ୍ଡରକଙ୍କର ମୃତ୍ୟୁ ପରେ, କାଶୀରାଜଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ସୁଦକ୍ଷିଣ କ'ଣ କରିଲେ, ତାଙ୍କ ମନ ଭିତରେ କ'ଣ ଆସିଲା, କ'ଣ ଚିନ୍ତନା ଆସିଲା। ବାପା ଚାଲିଯିବା ପରେ କୌଣସି ପୁତ୍ର କ'ଣ କେବେ ହେଲେ ଶାନ୍ତି ହେଇକି ବସିବ, ନିରବ ହେଇକି ବସିବ? ପୁତ୍ର ତାହା କଲେ, ପୁତ୍ର କ'ଣ କଲେ ନା, ସୁଦକ୍ଷିଣ ନାମକ ସେ ରାଜକୁମାର ନିଜର ଏକାଗ୍ରତା, ନିଜର ଆରାଧନା ବଳରେ ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ। ସେଇ ଭଗବାନ ଭୋଲେନାଥ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଶିବଙ୍କ ପାଇଁ ଆଜି ତାଙ୍କ ମନରେ ଭକ୍ତି ଭାବ ଆସିଛି। ପୂର୍ବରୁ ଆପଣମାନଙ୍କୁ କହିଛି ଏ ଶିବଙ୍କର କୃପା କ'ଣ, ଏ ଶିବ କ'ଣ କାହାକୁ କୋପେ ବର, କାହାକୁ ତପେ ବର ଦିଅନ୍ତି? ନା ରାକ୍ଷସ, ନା ଯକ୍ଷ, ନା କିର୍ଣ୍ଣର, ନା ଦେବତା, ନା ମନୁଷ୍ୟ, ଯିଏ ବି ଡାକେ ସେମାନଙ୍କୁ ଦେଖିବେ ଶିବ ହିଁ ବର ଦେଇଥାନ୍ତି। ଯେତେ ରାକ୍ଷସ ଆସିଛନ୍ତି, ରାକ୍ଷସଙ୍କର ଯଦି ପାରିବାରିକ ଜୀବନର ଯଦି ତାଙ୍କର ଲିଷ୍ଟ ଯଦି ଖେଳାଯିବ, ଅଧାରୁ ଅଧିକ ରାକ୍ଷସମାନଙ୍କୁ ବର ହିଁ ଦେଇଥିବେ, କେବଳ ଆପଣ ଦେଖିବେ ଶିବ ହିଁ ଦେଇଥିବେ। ସମସ୍ତଙ୍କ ମନ ଭିତରେ ତୋର ମୋର ଭାବ ରହିଛି, କିନ୍ତୁ ଶିବଙ୍କର ମନ ଭିତରେ ତୋର ମୋର ଭାବ ନାହିଁ, ଭଗବାନ ଶିବଙ୍କର ତୋର ମୋର ଭାବ ନାହିଁ। ସମସ୍ତଙ୍କ ମନ ଭିତରେ ରହିଥିବ ଇଏ ମୋ ଶିଷ୍ୟ, ସେ ମୋ ଶିଷ୍ୟ ନୁହଁ, ଇଏ ମୋ ଭକ୍ତ, ସେ ମୋ ଭକ୍ତ ନୁହଁ, କିନ୍ତୁ ଭଗବାନ ଶିବଙ୍କର ତାହା ନାହିଁ। ସିଏ କ'ଣ କରନ୍ତି ନା, ଯିଏ ତାଙ୍କର ଭକ୍ତ ହେଇଥିଲେ ସିଏ ତାଙ୍କୁ ଲିଷ୍ଟରେ ନେଇଛନ୍ତି, ନ ହେଇଥିଲେ ମଧ୍ୟ ତାଙ୍କୁ ଲିଷ୍ଟରେ ନେଇଛନ୍ତି। ଏଠି ଗୋଟେ ଏପରି ଘଟଣା ଘଟିଛି ଯେଉଁ ଘଟଣାକୁ ନେଇକି ସମସ୍ତେ ଇତସ୍ତତ ହେଇଛନ୍ତି, ବ୍ୟସ୍ତ ବିବ୍ରତ ହେଇଛନ୍ତି। ଜୀବନରେ ଆମେ ସମସ୍ତେ ବ୍ୟସ୍ତ ବିବ୍ରତ ହଉ, ଦୁଃଖ କରୁ, ଜଞ୍ଜାଳରେ ପଡ଼ିଯାଉ, ପ୍ରିୟ ସଜ୍ଜନ ଯଦି ଆମେ ଦୁଃଖ ଜୀବନରେ ପଡ଼ୁଥିବା ସମୟରେ ଯଦି ଆମେ ଏକାଗ୍ରତାର ଚିତ୍ତର ସହିତ ଆମେ ସେଇ ପ୍ରଭୁଙ୍କୁ ଆମେ ଆରାଧନା କରିବା, ଆରାଧନା କଲେ ହିଁ ସାଧନ ସୃଷ୍ଟି ହେବ, ସାଧନା ଆସିବ ଜୀବନରେ, ସମାଧାନ ଆସିଯିବ।
आराधना करिछन्ति, दुःख मन भितरे प्रार्थना करुछन्ति। कौन प्रार्थना करुछन्ति, कौन भावुछन्ति, गोटिए कथा भावुछन्ति, गोटिए कथा चिंतन करुछन्ति, एवं गोटिए कथा को नहीं से जीवन आगुकु जाउछि। प्रतिटि जीवन विपद नुहाई विपद भवे संपद नुहाई संपद भवे विपद नुहाई विपद भवे संपद नुहाई संपद भवे विपद नुहाई विपद भवे संपद नुहाई संपद भवे विभुंकु भूलिले सकल दुख विभु सुमरणे मिराई सुख विभुंकु भूलिले सकल दुख विभु सुमरणे विपद नुह विपद भावे ये सुदक्षिण जानी काशीराज पुत्र सुदक्षिण जानी ये विपद विपद नुह संपद संपद नुह किंतु मोर विभु मोर इष्टदेव मो शिव को मु कहीं भूल ताकि पदार बिंद रे से कौन कले ना ध्यान से कि साधना कले तांकर नाम अमृत गाइले सत्य शिव सुंदरम हे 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 सत्य शिव सुंदरम सत्यम शिवम सुंदरम सत्यम शिवम सुंदरम हे सत्य शिव सुंदरम हे सत्य शिव सुंदरम हे सत्य शिव सुंदरम हे सत्य शिव सुंदरम से सत्य से शिव से सुंदर को आज मने मने खोजुचंद मने मने खोजुचंद सुदक्षिण हे प्रभु हे सदा शिव हे भोलेनाथ तुम्हें मत दर्शन दि व्याकुतार आकुतार सहित भक्त जिते नवेदन करगवान को ना भगवान से नीरव रही पार भगवान आविर्भावी बाध्ये भोलेनाथ सहित आहरी परम कृपाणु दयालु से जाणीदेले जिते बड़े मोर भक्त मत डाकुच सुदक्षिण डाकुची आगे आविर्भाव कह हर हर महादेव शिव आविर्भाव सुदक्षिण हाथ जोड़ प्रभु को बर्षार घड़ घड़ी नाद भली चमकुचि चतु परिवेश सुंदर देखा जाउछंती विभूति बोली बाघ छाली पिंधिचंती त्रिशूल धरिचंती मुहरे विभूति बोली हेला परे मध्य से सुंदर देखा जाउछंती निजर सुंदर को जिते चापिकी रखिले कौन हम भगवान सुंदरता चतुर्दिगरे प्रकाशित हो प्रसारित हो सुदक्षिण हाथ जोड़िकी प्रभुंकर पदार बिंदरे लुचिगले कले प्रभु आपण मत आज दर्शन दे मोर सब बड़ सौभाग्य कौन वर मगुच माग कले प्रभु दर्शन देले कि ना आपण कह बर कौन मगुच माग प्रभु कौन तुमको बर मगिबी तुम्हें बा कौन नजाण तुम्हें के अजा अच
ମୁଁ ତୁମକୁ କି ବର ମାଗିବି? କେଉଁ ବର ମାଗିଲେ ଯେ ମୋ ଜୀବନ ସନ୍ତୁଷ୍ଟ ହବ ପ୍ରଭୁ? ମୋର ପ୍ରଭୁ ବର କ'ଣ ମାଗିବି? ଯଦି ବର ଦେବା ପାଇଁ ଚାହୁଁଛନ୍ତି ମୋତେ, ସେଇ ବରଟି ଦିଅନ୍ତୁ ମୋ ମନ, ଯାହାଫଳରେ ଯାହାଙ୍କ ପାଇଁ ମୋ ମନ ସବୁବେଳେ ଅସନ୍ତୁଷ୍ଟ ରହୁଛି, ମୋ ମନ ସବୁବେଳେ ଦୁଃଖ ରହୁଛି। ମୋ ପିତାଙ୍କୁ ଯିଏ ମାରିଛି, ମୁଁ ସେଇ ପିତୃହନ୍ତାକୁ ମୁଁ ମୃତ୍ୟୁବରଣ କେମିତି ତାକୁ ମାରିବି? ସେଇଥିପାଇଁ ମୋତେ ବର ଦିଅନ୍ତୁ ପ୍ରଭୁ। ସୁଦକ୍ଷିଣର ଏଭଳି କଥା ଶୁଣିବା ପରେ ଟିକିଏ ବିଚାର କଲେ, କହିଲେ ଆରେ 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 ଆରେ, ଏଇ ପିଲାଟିର କଥା ତାହେଲେ ଏଇଆ ଅଛି, ଶିବ କ'ଣ ବର କହିଦେଇଦେବ ନା ଯା ମାରିଦେ ବୋଲି? ନା, ଭଗବାନ ଶିବ କହୁଛନ୍ତି ବରଟି ମାଗିଲ ଭଲ କଲ, ପିତାଙ୍କୁ ମାରିବାର ମାର୍ଗ ମୁଁ ବତେଇ ଦଉଛି, ତମେ ଯାଅ। ତାଙ୍କୁ ସିଏ ନିଜେ ନ ଚାହିଁଲେ ତ ମରନ୍ତିନି, ଶିବ ମନେ ମନେ ଚିନ୍ତନ କରୁଛନ୍ତି। ତାଙ୍କୁ ପୁଣି ମାରିବା ପାଇଁ ଯଦି ବାହାରିଛି, ଦେଇଦେବି ବାଟ, ବତେଇଦେବି। କହିଲେ ତୁମେ ବ୍ରାହ୍ମଣ ମାନଙ୍କୁ ନେଇକି ଗୋଟେ ଯଜ୍ଞ କର, ଋତୁ ଯେଉଁ ଯଜ୍ଞ ହେଉଛି ଋତିଭୂତ ଦକ୍ଷିଣାଗ୍ନିଙ୍କୁ ତୁମେ ପ୍ରାର୍ଥନା କରିବ, ତାଙ୍କୁ ଦକ୍ଷିଣାଗ୍ନିଙ୍କୁ ଅଭିଚାର ବିଧିରେ ଆରାଧନା କରିବ। କହିଲେ ଠିକ ଅଛି। ଭଗବାନଙ୍କ ଠାରୁ ଏ ଆଦେଶ ପାଇବା ପରେ ପ୍ରଣାମ କରି, ଶିବଙ୍କ ଠାରୁ ପ୍ରଣାମ କରି ଫେରିଛନ୍ତି ଏବଂ ବ୍ରାହ୍ମଣମାନଙ୍କୁ ନିଜର ମନ୍ତ୍ରୀ ଡାକିଲେ, କହିଲେ ଯେ ତୁମେ ଯାହା ବ୍ରାହ୍ମଣମାନଙ୍କୁ ଡାକ। ବଡ଼ ବଡ଼ ପଣ୍ଡିତମାନେ ବ୍ରାହ୍ମଣମାନଙ୍କୁ ଡାକିଲେ ଯେ ମାନେ ଋତିକୁ ଭୂତ ଦକ୍ଷିଣାଭିମୁଖୀ ହୋଇ ଦକ୍ଷିଣାଗ୍ନିଙ୍କୁ ଯିଏ ପ୍ରାର୍ଥନା କରିବ ସେଇଭଳି ସାମର୍ଥ୍ୟବାନ ବ୍ରାହ୍ମଣମାନଙ୍କୁ ଡାକିଲେ, ଦକ୍ଷିଣାଗ୍ନିଙ୍କୁ ଅଭିଚାର ବିଧିରେ ଆରାଧନା କରିବା ପାଇଁ ଡାକିଦେଲେ। ସବୁ ବ୍ରାହ୍ମଣମାନେ ବସିଥାନ୍ତି, ସୁଦକ୍ଷିଣ ବସିଥାନ୍ତି, ସ୍ୱାହା କରୁଥାନ୍ତି, ସ୍ୱାହା କରୁଥାନ୍ତି, ସ୍ୱାହା ଚାଲିଲା, ଆହୁରି ସ୍ୱାହା ଚାଲିଲା, ଆହୁରି ସ୍ୱାହା ଚାଲିଲା, ମନ୍ତ୍ରପାଠ ଚାଲିଲା, ଏକାଗ୍ରତାର ସହିତ ସୁଦକ୍ଷିଣ ସେମିତି ବସିଥାନ୍ତି। ପିତୃହନ୍ତାଙ୍କୁ ମାରିବି, ଗୋଟେ ପୁତ୍ର ପିତାଙ୍କୁ ହରାଇବା ପରେ ଯେଉଁ ଦୁଃଖ ପାଉଛି, ସେ ଦୁଃଖରୁ ସେ ନିବୃତ୍ତ ହେବା ପାଇଁ ସେ ମନେ ମନେ ପ୍ରାର୍ଥନା କରୁଛି। ପିତାଙ୍କୁ କେତେ ଭଲ ପାଉଥିଲେ, ଭଲ ପାଉଥିଲେ ସତ, ପିତା କାହିଁକି ମୃତ୍ୟୁବରଣ କଲେ ସେ କଥାକୁ ଚିନ୍ତନ କରୁନାହାନ୍ତି। କିଏ ମାରିଲା ତାକୁ ଧରିଛନ୍ତି, ନିଜର ଅହଙ୍କାର ଯେ ମୋ ପିତାଙ୍କୁ ମାରିଦେବି, ଏତେ ସାହସ, ଇଏ ଗୋଟିଏ ପ୍ରକାର ଅହଙ୍କାର। ତଥାପି ପୁତ୍ରର ପିତାଙ୍କ ପ୍ରତି ଭଲ ପାଇବା, ସମ୍ମାନ, ଭକ୍ତି, ପିତାଙ୍କ ପାଇଁ, ପିତାଙ୍କର ମୁକ୍ତି ପାଇଁ ସେ ଯଜ୍ଞ କରିନି, ପିତାଙ୍କର ପରପାରିର କେମିତି ସୁଖମୟ ସେଥିପାଇଁ ସେ ଯଜ୍ଞ କରୁନି, ପିତାଙ୍କୁ ଯିଏ ମାରିଛି ତାକୁ ମାରିବି, ଇଏ ଗୋଟିଏ ଜିଦ, ଗୋଟେ କ୍ରୋଧ। ହଉ ହେଲା, ବ୍ରାହ୍ମଣମାନେ, ବ୍ରାହ୍ମଣ ଦେବତାମାନେ ଆଜି ଏକାଗ୍ରତାର ସହିତ ସେଇଭଳି ଭାବରେ ମନ୍ତ୍ର ପଢ଼ା ଚାଲିଛି, ଯଜ୍ଞ ଚାଲିଛି, ହୋମ ଚାଲିଛି, ସଂକଳ୍ପ ଚାଲିଛି, ସବୁ କଥା ଚାଲିଛି। ଏ ସବୁ କଥା ଚାଲିବା ପରେ ସେଇ ଅଗ୍ନି ଭିତରୁ ଏକ ଶିକ୍ଷା ବାହାରିଲା। ଭାଗବତ କ'ଣ କହିଲେ ଆମେ ଟିକେ ଶ୍ରବଣ କରିଦେବା। କାଶୀ ରାଜାର ଶିର ଦେଖି ଜନେ ବୋଲନ୍ତି ଉପଲକ୍ଷୀ, ଗୋବିନ୍ଦ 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 ପଡ଼ୁ ଗଡ଼ୁଛି ମକରନ୍ଦ, ଶୁଣି ବୋଇଲେ ଦେବ ବର ତୁ ଏବେ ଅଗ୍ନି ସେବା କର, ଗୋବିନ୍ଦ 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 ପଡ଼ୁ ଗଡ଼ୁଛି ମକରନ୍ଦ, ଆଗମ ଶାସ୍ତ୍ରର ବିଧାନେ ଅନଳ ପୂଜା ତୁ ସମନେ, ଗୋବିନ୍ଦ ଗୋବିନ୍ଦ
करिबु बरण मारणे वेद अथर्वण गोविंद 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 पदु गड़ुछि मकरंद अभिचारी वेदना दे आहुति देवु कुंड मधे गोविंद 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 पदु गड़ुछि मकरंद अग्नि पुरुष जात होई प्रथम माने प्रमथ गण संगे लई गोविंद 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 पदु गड़ुछि मकरंद कुबुधिपण देख तार कृष्णंकु चिंते अभिचार गोविंद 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 पदु गड़ुछि मकरंद अग्नि पुरुष कुंड मधे जन्म होइला घोर नादे गोविंद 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 पदु गड़ुछि मकरंद केते बड़ दुष्ट से भगवान को मारिया पाई मध्य एकाग्रता करू कौन उपाय कल भगवान मार से चिंतन किंतु ये सब बड़ मूर्खामी से बड़ मूर्खामी बोली से कौन कौन अति भीषण रूपवंत तारूप शुण नरनाथ गोविंद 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 पदु गड़ुछि मकरंद तपत लंबा प्राय शिखा मश्रुनाशिका पिंगरेखा गोविंद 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 पदु गड़ुछि मकरंद दहरा जर तेज तार सोचन वचन गवीर गोविंद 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 पदु गड़ुछि मकरंद अंगार उद्गार इतुंड विकटे दर्शन प्रचंड गोविंद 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 पदु गड़ुछि मकरंद अग्नि शिखाटा से प्रकट है जार नाम कृत्या रूपक अग्नि ये शिखा अग्नि शिखा जो से भारिया हेलु ये सीधा बाहर एत उच्च बड़ अग्नि शिखा सीखा जुआड़े गला जंगल मंगल जाली जुआई गला सीधा द्वारका आड़ गला द्वारकार समय देखिए भय भी कौन है ये बापरे बाप एत बड़ अग्नि शिखाटे आसुचु बोली द्वारकार समस्ते भयभीत हो गले सुदक्षिण मन मन आनंद होगा यही थर ही जहाँ भी हेले कृष्णंकर मृत्यु हम बोली मने मने बहुत खुशी मने मने से राजा हो जाती मने मने से गोटे अग्नि शिखा को मानने यज्ञ करी डाकि अग्निशिखा जुआड़े जल द्वारकार समस्त भयभीत कौन करें केमी बचू ये बड़ अग्निशिखा है आम कौन बची पार समस्त भितर मृत्युर भय रही केमिति बंचिबे सेतिबे चिंतन करुछन्ति कौन करिले बंचि बोली चिंतन करुछन्ति अच्छा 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 समस्ते कौन करिबे जे विपद पड़िबो कहा पाकु जे राजांग पाकु जिवे द्वारकार समय दौड़िले भगवान हे कृष्ण हे कृष्ण हे कृष्ण बोई कहिकि चलिले भगवान पाखु गले प्रभु एमिति एक अग्नि शिखा रूपी राक्षस आसी समस्त को मारि दउछि तार कौन कराबो ना कराव ना कौन ना जे हरी अशेष शरीर देवी तंतर बाहरे गोविंद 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 पदु गड़ुछि मकरंद सोजन शुभा शुभ जाने
ହେମନ୍ତ ନିଗମ ପ୍ରମାଣେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ରୁଦ୍ର ନଳ କୃଷ୍ଣ ଜାଣି ଚକ୍ର ସୁମରି ଚକ୍ର ପାଣି ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଚକ୍ର ଗୋବିନ୍ଦ ପାଶେ ଥିଲା କୃଷ୍ଣର ମନ ସେ ଜାଣିଲା ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ କୋଟି ଆଦିତ୍ୟ ତେଜ ନାସେ ପ୍ରଳୟ ନଳ ପ୍ରକାଶେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ପଦୁ ଗଡ଼ୁଛି ମକରନ୍ଦ ଭୂମି ଗଗନ ତେଜ ବ୍ୟାପୀ ବିଷ୍ଣୁର ତେଜ ବିଶ୍ୱରୂପୀ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଏ ସୁଦର୍ଶନ ଚକ୍ର ମଧ୍ୟ ଜାଣିପାରୁଛନ୍ତି ପ୍ରକୃତି ସବୁବେଳେ ଜାଣିପାରେ ଆପଣଙ୍କ ମନ ଭିତରେ ସହଜ ଚିନ୍ତନ ଥିବ ନା ପ୍ରକୃତି ଜାଣିବ ଆପଣ ଆପଣ ସହଯୋଗ କରିବ ଆପଣ ଯେଉଁ ଜାଗାରେ ଅଛନ୍ତି ଆପଣ ସେଇ ଜାଗାରେ ହିଁ ଆପଣଙ୍କୁ ପ୍ରକୃତି ଆପେ ଆପେ ସହଯୋଗ କରିବ ଆପଣ ଜାଣିପାରିବେନି ତେଣୁ ଆପଣ ତାକୁ ନିରବର ଅନୁଭବ କରିବେ ତେଣୁ ଆପଣମାନେ ଯେଉଁଠି ଅଛନ୍ତି ସେଇ ଜାଗାରେ ବି ପ୍ରଭୁଙ୍କୁ ନିବେଦନ କରନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଦେଖିବେ ଆପଣମାନେ କେମିତି ପ୍ରଭୁଙ୍କର ଲୀଳା କେମିତି ପ୍ରସ୍ଫୁଟିତ ହେଉଛି ପ୍ରକାଶିତ ହେଉଛି ଆପଣ ହିଁ ତାକୁ ଉପଲବ୍ଧି କରିପାରିବେ ଚକ୍ର ସଂଯୋଗେ ଅଗ୍ନି ଫେରି ବେଗେ ମିଳିଲା କାଶୀପୁରୀ ଇଏ ଯେଉଁ ସୁଦର୍ଶନ ଚକ୍ର ଗଲା ନା ଘୁରି ଘୁରିକା ଇଏ ଶହେ ଇଏ ଗୋଟିଏ ଯେତିକି ଅନଳା ତାର ଶହେ ଗୁଣ ଅନଳରେ ସିଏ ନିଜେ ନିଜେ ଘୁରିକି ତେଜବାନ ହେଇକି ଗଲା ଏବଂ ଯଜ୍ଞର ସ୍ଥାନରେ ପ୍ରାୟ ମିଳି କୋଟି କିରଣ ପ୍ରାୟ ଇଏ ଗୋଟିଏ କିରଣ ଯାହା ହୁଏ ତାଠାରୁ ମଧ୍ୟ ଅନେକ କିରଣରେ ପ୍ରକାଶିତ ହେଇକି ସେ ସୁଦର୍ଶନ ଚକ୍ର ଗଲା ସୁଦର୍ଶନ ଯେଉଁଠି ସୁବିଚାର ରହିଛି ସୁଆଦର୍ଶ ରହିଛି ଯେଉଁଠି ଉତ୍ତମ ଦର୍ଶନ ରହିଛି ସେ ଦର୍ଶନ ପାଖରେ ସବୁ ହାର ମାନିଯାଆନ୍ତି ଇଏ ସେଇ କୃଷ୍ଣଙ୍କର ସେଇ ସୁ ମାନେ ସୁନ୍ଦର ଦର୍ଶନ ସୁନ୍ଦର ଦର୍ଶନ ପାଖରେ ଯେତେ ଅହଙ୍କାରୀ ରୂପକ ଅଗ୍ନି ଯାଇକି ପହଞ୍ଚୁନା କାହିଁକି ସବୁ ଆପେ ଆପେ ହାର ମାନିଯାଉଛନ୍ତି ଭଗବାନ କୃଷ୍ଣଙ୍କର ସେ ସୁଦର୍ଶନ ଆସିଲା ପ୍ରଚଣ୍ଡ ତେଜ ମହାଘୋର ଚକ୍ର ମିଳିଲା କାଶୀପୁର ହାଟ ଅଟାଳି ପୁର ଦ୍ୱାର ବେଗେ ଦହିଲା କାଶୀପୁର ଇଏ ଯେତିକି ଭାଙ୍ଗିଗଲା ତାଙ୍କର ସେତିକି ତାଠାରୁ ଡବଲ ଭାଙ୍ଗି ଦେଇକି ନରକୁଞ୍ଜର ଅଶ୍ୱରଥ ଭସ୍ମ ହୋଇଲେ ସମସ୍ତେ ଭସ୍ମ ହୋଇଗଲେ ଧ୍ୱସ୍ତ ହୋଇଗଲେ ବିଧ୍ୱସ୍ତ ହୋଇଗଲେ ଆଉ କ'ଣ ହେଲା ଆସନ୍ତାକାଲି ସକାଳ 6 ଘଟିକାରେ ପୁଣି ଆମେ ଭାବରେ ଭାଗବତ ଶ୍ରବଣ କରିବା ସକାଳଟାକୁ ଆମେ ଆନନ୍ଦର କେମିତି କାଟିବା ସେ ଭଗବାନଙ୍କ ପଦାରବିନ୍ଦରେ ଆମେ ପ୍ରାର୍ଥନା କରିକି ଆମେ ଆମ କର୍ମମୟ ଜୀବନକୁ ଯିବା ସେତେବେଳେ ପର୍ଯ୍ୟନ୍ତ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆପଣ ଯେଉଁଠି ଥାନ୍ତୁ ନା କାହିଁକି ଆନନ୍ଦରେ ଗାଇ ଉଠନ୍ତୁ ଭାବରେ ଗାଇ ଉଠନ୍ତୁ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ କିରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ